ଡେଲି ତୋ ପାଖରେ ଶୁଏ ମୁଁ ଆଜି ବି ଶୋଇବିନି ମୁଁ ଗେଲା ଭଉଣୀଟା ପରା ଆଜିଠୁ ମୁଁ ତ ଜିଜୁ ପାଖରେ ଶୋଇବି ରଜନୀ ଗନ୍ଧାର ବାସ ମେନ୍ ଫର୍ଷ୍ଟ ଚକୋଲେଟ୍ ଫ୍ଲେଭର ମୋ ସାଙ୍ଗ ପୁରା କୋଷ୍ଟ କମ୍ପ୍ଲିଟ୍ କରିଦେଇଛି ଆଜି ପୁରା ଉଜାଗର ରହି କୋଉଠି ପାଳିବି ଆଚ୍ଛା ସ୍ତ୍ରୀ ଆଉ ଶାଢ଼ୀ ସାଙ୍ଗ ହେଇ ଚଉଠି କରିବ ନା କ'ଣ ତୁ କାହିଁ ଏତେ ଜିଦ୍ଦି କରୁଛୁ କହିଲୁ ଆଜି ତ ଜିଜୁ କରିବ ଚଉଠି ତୁ ଆରେ ଆସ ଆରେ ଆରେ ଆଲୋ ଆମ ଓହୋ ଯା କବାଟ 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 ଚଉଠି ଆସିଲା କବାଟ ଧରିକି ତ ଆମ ବେସାର ମାତା କାଟିଥାନ୍ତେ ଅଣ୍ଟା ଫଣ୍ଟା ଓହୋ Oh baby इश्क में